ଗତକାଲିରୁ ଆଜି ସକାଳ ପର୍ଯ୍ୟନ୍ତ ମହାନଦୀର ଉପର ମୁଣ୍ଡରେ ବା ତଳ ମୁଣ୍ଡରେ ସେମିତି କୌଣସି ସିଗ୍ନିଫିକାଣ୍ଟ ବର୍ଷା ହେଇନାହିଁ। ଉପର ମୁଣ୍ଡରେ 0.6 ମିଲିମିଟର ଏବଂ ତଳ ମୁଣ୍ଡରେ 1.5 ମିଲିମିଟର ଆଭରେଜ୍ ହାରାହାରି ବର୍ଷା ରେକର୍ଡ଼ କରାଯାଇଛି। ତେଣୁ ତା ଦ୍ୱାରା କୌଣସି ସିଗ୍ନିଫିକାଣ୍ଟ ଆଡ଼ିସନାଲ୍ ୱାଟର ମହାନଦୀ ସିଷ୍ଟମକୁ ଆସୁନାହିଁ। ବର୍ତ୍ତମାନ ମହାନଦୀକୁ ହୀରାକୁଦ ରିଜର୍ଭରକୁ ଉପର ମୁଣ୍ଡରୁ ପାଖାପାଖି 4,40,000 କ୍ୟୁସେକ୍, 40,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ନିଷ୍କାସନ ହେଉଛି 40ଟି ଗେଟ୍ ମାଧ୍ୟମରେ 6,74,000 କ୍ୟୁସେକ୍, ଯାହାଫଳରେ ଗତକାଲି ଆମର ଯେଉଁ ପରଦିନ ଆମର ଯେଉଁ ହୀରାକୁଦ ରିଜର୍ଭରର ଜଳସ୍ତର 627 ଫୁଟକୁ କ୍ରସ୍ କରିଥିଲା, ସେଇଟା ବର୍ତ୍ତମାନ ଅଛି 624.43 ଅଛି। ଆମେ ଯେମିତି କହିଥିଲୁ, ଯେହେତୁ ଆଗରେ ଗୋଟିଏ ଲଘୁଚାପ ଆସୁଛି, ତେଣୁ ତାକୁ ଆଖିରେ ରଖି ଆମେ ହୀରାକୁଦ ଜଳଭଣ୍ଡାରର ଜଳସ୍ତରକୁ ଆମେ 622କୁ ଖସାଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିବ। ସେହି କ୍ରମରେ ଆଜି ଆଶା କରାଯାଉଛି ଦିନ 3ଟା ବେଳକୁ ତାହା 624 ତଳକୁ ଆସିବ ଏବଂ ତାପରେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆମେ 622 ତଳକୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତରକୁ ଆଣିବା ପାଇଁ ଚେଷ୍ଟା କରିବୁ। ତାର ଅର୍ଥ ହେଉଛି ଆଜି ଦିନ 3ଟା ପରେ ଆମର ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ମାନେ ଏବଂ ହୀରାକୁଦ ନଦୀବନ୍ଧର ମୁଖ୍ୟ ଯନ୍ତ୍ରୀ ସେମାନେ ତାଙ୍କର ବର୍ତ୍ତମାନ ବିଚାର ବିମର୍ଶ କରୁଛନ୍ତି। ଟେକ୍ନିକାଲ ଟିମ୍ ତାଙ୍କର କାଲକୁଲେଟ୍ କରୁଛି। ଆମେ କିଛି ଗେଟ୍ ବନ୍ଦ କରିପାରୁ 3ଟା ପରେ। ସେ ସମ୍ପର୍କରେ ଯଦି ବର୍ତ୍ତମାନ ଆମର EIC ସମ୍ପୂର୍ଣ୍ଣ ଭାବେ ନ କହିପାରିବେ, ତେବେ ଆଗାମୀ ଘଣ୍ଟେ ଭିତରେ ଏ ନିଷ୍ପତ୍ତି ସେମାନେ ନେବେ। ଆମେ 3ଟା ପରଠୁ ଗେଟ୍ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ। ତାପରେ ଆସିବା ତଳ ମୁଣ୍ଡକୁ। ମୁଣ୍ଡୁଳିଠି ଜଳସ୍ତର କମୁଥିଲା, କିନ୍ତୁ ଭେରି ଇଣ୍ଟରେଷ୍ଟିଂଲି ଆପଣମାନେ ଦେଖିଥିବେ ମୁଣ୍ଡୁଳିର ଜଳସ୍ତର 11ଟା ସୁଦ୍ଧା 10,26,000 ଅଛି ଏବଂ ସେଇଠୁ ବଢ଼ୁଛି ଟିକେ, କମୁଛି ଟିକେ, ତେଣୁ ଏଇ ଟାଇପ୍ର ଅଛି। ଆମେ ଯେଉଁ କାଲି ଆଶା କରୁଥିଲୁ ଆଜି ସକାଳ 9ଟା ବେଳକୁ ସିଏ 10 ଲକ୍ଷ ତଳକୁ ଆସିବ ବୋଲି, ଆସିନାହିଁ। ତାର ଗୋଟିଏ ପ୍ରୋବାବୁଲ୍ ରିଜିନ୍ ହେଉଛି ଆମର ଯେଉଁ ଖଇରମାଳ ତଳ ତଳେ ଯେଉଁ ନଦୀ ଗୁଡ଼ିକ ଅଛି ସେଥିରେ ଯେଉଁ ବନ୍ୟା ଜଳ ଠେଲିକି ରଖିବା ଫଳରେ ସେଇ ନଦୀର ଉଦ୍ଭୂତ ଜଳ ନିଷ୍କାସନ ହେବାରେ ବିଳମ୍ବ ହେଉଥିଲା। ସେଇଟା ବର୍ତ୍ତମାନ ସେଇ ଜଳଟା ନିଷ୍କାସନ ଫାଷ୍ଟର ହେଉଛି, ଯାହାଫଳରେ ମୁଣ୍ଡୁଳିର ଜଳସ୍ତର 10.26ରେ ଅଛି, 10,26,000ରେ ଅଛି। ତେବେ ତଳମୁଣ୍ଡରେ ବର୍ତ୍ତମାନ ପ୍ରାୟ ସବୁ ଜାଗାରେ 2 ଫୁଟରୁ ଉର୍ଦ୍ଧ୍ୱ ଜଳସ୍ତର କମୁଛି। କେବଳ କଣାସ ଏରିଆ ଆଉ ଟିକେ ସମୟ ଲାଗିବ। କଣାସ ଏରିଆ ଟିକେ ଲୋ ଲାଇଂ ଲ୍ୟାଣ୍ଡରେ ଟିକେ ୱାଟର ଲଗିଂ ବହୁତ ଦିନ ଧରି ରହେ, ତେଣୁ ତା ଛଡ଼ା ଅନ୍ୟ ଏରିଆରେ ବର୍ତ୍ତମାନ ଜଳସ୍ତର କମିବା ସ୍ପଷ୍ଟ ଭାବରେ ଦେଖାଯାଉଛି। ଗତକାଲି ମୁଁ ଯେଉଁ କହିଥିଲି ଯେତିକିଟି ଘାଇ ହେଇଛି, ତାପରେ ଭଗବାନଙ୍କ କୃପାରୁ ବିଭାଗୀୟ ଅଧିକାରୀମାନଙ୍କର କର୍ମତତ୍ପରତା ଯୋଗୁଁ, ଜନସାଧାରଣଙ୍କ ସହଯୋଗ ଯୋଗୁଁ, ଜନପ୍ରତିନିଧିମାନଙ୍କର ସାହାଯ୍ୟ ଏବଂ ଜିଲ୍ଲା ପ୍ରଶାସନର ସୁପରଭିଜନ ଯୋଗୁଁ ଯାହା ହେଉ ବର୍ତ୍ତମାନ ପର୍ଯ୍ୟନ୍ତ ଗତକାଲି ପରଠୁ ଆଉ କୌଣସି ନୂଆ ଘାଇ ହେଇନାହିଁ। ଆମେ ଆଶା କରୁଛୁ ଯେ ଆଜି ସନ୍ଧ୍ୟା ଭିତରେ ଆଉ ଜଳସ୍ତର ଟିକେ କମିବ। କମିଲା ପରେ ପରିସ୍ଥିତିରେ ସାମାନ୍ୟ ଉନ୍ନତି ଆସିବ। ତେବେ କିଛି ଗଣମାଧ୍ୟମରେ ଏବଂ ୱେବ୍ ଚ୍ୟାନେଲରେ EICଙ୍କୁ କୋର୍ଟ କରିଛନ୍ତି ଯେ ମହାନଦୀରେ 7ଟା ଘାଇ ହେଇଛି, ସେ ମହାନଦୀ ସିଷ୍ଟମରେ ହେଇଛି। ସେଇଟାକୁ ଟିକେ ଆମେ, କାରଣ ଗୋଟେ ମୋତେ ବହୁତ ଜାଗାରୁ ଟେଲିଫୋନ୍ ଆସିଲାଣି, ଆଜ୍ଞା ମହାନଦୀରେ କେଉଁଠି କେଉଁଠି ଘାଇ ହେଇଛି? ମହାନଦୀ ସିଷ୍ଟମରେ ଘାଇ ହେଇଛି, ମହାନଦୀ ମେନ୍ ରିଭରରେ ଘାଇ ହୋଇନାହିଁ। ତେଣୁ ସେଇଟାକୁ ଟିକେ ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇବାକୁ ଚାହିଁବି ଯେ ଆମର ଯେମିତି ଖୋର୍ଦ୍ଧାର ଜିଲ୍ଲାର ରାଜୁଆରେ, ପୁରୀ ଜିଲ୍ଲାର ଆମର ଗୋଟିଏ ହେଇଥିଲା ମକରାରେ, ଆଉ ଗୋଟିଏ କୁଶଭଦ୍ରା ରାଇଟ୍ରେ, ଆଉ କୁଜଙ୍ଗ ଏରିଆରେ 2ଟି ହେଇଥିଲା, ଆଉ ଲୁଣାରେ ଘେରି ଗୋଟେ ହେଇଥିଲା। ସୋ ଏତିକି ହେଉଛି ଆମର ସର୍ବମୋଟ ଘାଇ ଭାଙ୍ଗିଛି। ଏବଂ ତା ଦ୍ୱାରା ଯେଉଁ ଆଫେକ୍ଟେଡ଼ ଅଞ୍ଚଳ ଅଛି ସେଠି ଇଭାକୁଏସନ୍ ହେଇଛି ଏବଂ ଲୋକଙ୍କୁ ସୁବିଧା, ମାନେ ଆମେ ତ କହିବୁନି the best of facility ଆମେ ଦେଉଛୁ ବୋଲି, ତେବେ ଯଥାସମ୍ଭବ ଖାଦ୍ୟ ପାନୀୟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଆଜି ସକାଳ ଗତକାଲି ଆପଣମାନେ କିଛି ଜିଲ୍ଲାରେ ପ୍ରାଇଭେଟ୍ ବୋଟ୍ ନିୟୋଜନ କରିବା ପାଇଁ ଆମର ଅନୁମତି ମାଗିଥିଲେ ଏବଂ ସେଠି ଆମେ ସବୁ ଜିଲ୍ଲାକୁ ରିଲିଫ୍ ଆମର ଯେଉଁ SDRF guideline ଅନୁସାରେ ରିଲିଫ୍ ପାଇଁ ଯାହା ବୋଟ୍ ଦରକାର ତାହା ଜିଲ୍ଲାପାଳମାନେ ଡ୍ରାଫ୍ଟ କରିପାରିବେ। ରିଲିଫ୍ SDRF ଗାଇଡ଼ଲାଇନ୍ରେ ସ୍ପଷ୍ଟ ନିର୍ଦ୍ଦେଶ ଅଛି, ତେଣୁ ସେହି ଅନୁସାରେ ଜିଲ୍ଲାପାଳମାନଙ୍କୁ ଆଡ଼ଭାଇଜରୀ ଦିଆଗଲା ଯେ ଆପଣମାନେ SDRF guideline ଅନୁସାରେ କରନ୍ତୁ, ଆକ୍ଚୁଆଲ୍ କଷ୍ଟ ବେସିସ୍ରେ ଆପଣମାନେ ପ୍ରାଇଭେଟ୍ ଡଙ୍ଗା ହାୟାର କରିକି ଗାଁ ମାନଙ୍କରେ, କାରଣ କିଛି ଗାଁ ଯେଉଁଠି ମ୍ୟାରୁନ୍ ହେଇଯାଇଛି ଲୋକମାନେ ସେଠୁ ଉଠିବାକୁ ଚାହୁଁନାହାନ୍ତି, ଗାଁରୁ ଆସିବାକୁ ଚାହୁଁନାହାନ୍ତି, ତାଙ୍କ ଘର ଭିତରେ ପାଣି ପଶିନାହିଁ, କିନ୍ତୁ ଯାତାୟାତ କରିବା ପାଇଁ ମେନ୍ ରାସ୍ତାକୁ ବା ବନ୍ଧକୁ ଆସିବା ପାଇଁ ତାଙ୍କର ସେଠି ଆବଶ୍ୟକତା ଟିକେ ପଡ଼ୁଛି। ସେହିସବୁ ଜାଗାରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ପାଇଁ ବା ପନିପରିବା ପାଇଁ ତାଙ୍କୁ ଆମେ ସେଠି ବୋଟ୍ ନିୟୋଜନ କରିବା ପାଇଁ ଜିଲ୍ଲା ପ୍ରଶାସନ ମାନେ ଆରମ୍ଭ କରିଛନ୍ତି। ତେଣୁ ଗତକାଲି ରାତି ମୁଁ 3ଟା ବେଳେ ମଧ୍ୟ ଆମର SRC control room, flood control room ଏବଂ ଜିଲ୍ଲାପାଳମାନଙ୍କ ସହିତ ତାଙ୍କ କଣ୍ଟ୍ରୋଲ ରୁମ୍ ଏବଂ ଜିଲ୍ଲାପାଳ 2 ଜଣଙ୍କ ସହିତ ବି ରାତି କଥା ହେଇଥିଲି, କେଉଁଠି କାଳେ କ'ଣ ଚାଲିଛି। ଆମେ ଯାହା ଲାଗିଲା ଯେ ସମସ୍ତେ ସଜାଗ ଅଛନ୍ତି ଏବଂ ଫିଲ୍ଡରେ ମଧ୍ୟ ରାତି ସାରା କାମ ଚାଲିଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ପରିସ୍ଥିତିରେ କୌଣସି ଅସୁବିଧା ପରିଲକ୍ଷିତ ହୋଇନାହିଁ। ଏବେ ଆମର ଲକ୍ଷ୍ୟ ରହିଛି ଯେ 18ରୁ 20 ତାରିଖ ଯେଉଁ ଲଘୁଚାପ ପର୍ଯ୍ୟାୟ ଆସିବ ବୋଲି ପାଣିପାଗ ବିଭାଗ କହିଛି। ଆଜି ସକାଳେ ମଧ୍ୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛି ଏବଂ ତାଙ୍କରି କହିବା ଅନୁସାରେ ଏହି ଲଘୁଚାପଟି ଅବପାତର ରୂପ ନେଇପାରେ ଏବଂ ଯେଉଁ ପାଥରେ ଯାଇଥିଲା ଅଲମୋଷ୍ଟ ସେଇ ପାଥର ଟିକିଏ ରାଇଟ୍ରେ ଯିବ। ତେଣୁ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ 20, 21 ଆଉ କୋଷ୍ଟାଲ ଓଡ଼ିଶାରେ ଆଜି ସନ୍ଧ୍ୟାରୁ ଆସନ୍ତାକାଲି, ଆସନ୍ତାକାଲିରୁ ପରଦିନ ପର୍ଯ୍ୟନ୍ତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ତା ଅର୍ଥ ନୁହେଁ ଯେ ସ୍ଥାନେ ସ୍ଥାନେ ଅଧିକ ଟିକେ ବର୍ଷା ନ ହୋଇପାରେ, ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ, କିନ୍ତୁ କିଛି ମିଡ଼ିଆ ଚ୍ୟାନେଲ୍ ବା ୱେବ୍ ଚ୍ୟାନେଲ୍ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଓଡ଼ିଶା ଧ୍ୱଂସ ହୋଇଯିବ ଭଳିଆ ଗୋଟେ ପ୍ରକାରର ବାତାବରଣ ସୃଷ୍ଟି କରାହେଉଛି। ମୁଁ ଆପଣମାନଙ୍କ ମାଧ୍ୟମରେ ସୂଚାଇ ଦେବାକୁ ଚାହେଁ ଯେ ଭାରତୀୟ ପାଣିପାଗ କେନ୍ଦ୍ରର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆକଳନ ଅଛି ସେଥିରେ ଅତି ପ୍ରବଳ ବର୍ଷାର କୌଣସି ସଂକେତ ନାହିଁ। ଆମର ଗତକାଲି ସେମାନେ ଆମକୁ ଦେଇଥିଲେ ଯେ ହାରାହାରି ମହାନଦୀ ଉପର ଆଉ ତଳମୁଣ୍ଡ ଉଭୟକୁ ମିଶାଇଲେ ହାରାହାରି 25ରୁ 30 ମିଲିମିଟର ବର୍ଷା ହେବ। ଧରନ୍ତୁ ସେ ବର୍ଷା ଟିକେ ବି ବଢ଼ିବ, ଆମେ 40ରୁ 50 ମିଲିମିଟରକୁ ନେଇ ମଧ୍ୟ ଆମେ ଆମର ଯୋଜନା ଏବଂ ଆକଳନ ଏବଂ ଯୋଜନା କରୁଛୁ। ଆମେ ପାଣିପାଗ ମହାନିର୍ଦ୍ଦେଶକଙ୍କର କଥା ଅନୁସାରେ ଆମର ବିଭାଗୀୟ ମଡେଲିଂ ଟିମ୍ ବର୍ତ୍ତମାନ ନୂଆ ଆକଳନ କରୁଛି। ଆମେ ହାୟର ଏଣ୍ଡରେ ନେଉଛୁ, ଆଭରେଜ୍ 50 ମିଲିମିଟରକୁ ନେଇକି ବର୍ତ୍ତମାନ ଆକଳନ କରୁଛୁ। ଯଦି 50 ମିଲିମିଟର ଆଭରେଜ୍ ବି ହୁଏ ତାହେଲେ ହୀରାକୁଦ ଡ୍ୟାମ୍କୁ 21 ତାରିଖ ବେଳକୁ ଅତି ବେଶୀରେ 21ରୁ 22 ଭିତରେ ଅତି ବେଶୀରେ 5,50,000, 5ରୁ 5.50, 5,50,000 ଭିତରେ ଇନଫ୍ଲୋ ରହିବ। 5ରୁ 5,50,000 ଇନଫ୍ଲୋ ରହିଲା ବେଳକୁ ଆମେ ରିଜର୍ଭର କଣ୍ଡିସନ୍ ଆମକୁ 621 ପାଖାପାଖି ଆସିଥିବ। ତେଣୁ ଆମ ପାଖରେ ସଫିସିଏଣ୍ଟ ସ୍ପେସ୍ ଥିବ, ଆମେ ଗେଟ୍ ବନ୍ଦ କରିବା, ଖୋଲିକି ଆମେ ବାଲାନ୍ସିଂ କରିବୁ। ତେଣୁ ଅଧିକ ପାଣି ଆମେ କୌଣସି ହାଲତରେ ଛାଡ଼ିବୁ ନାହିଁ। ସେଇ ଅତି ବେଶୀରେ ହେବ। ଯଦି 5.50 ଆସିବ, ଆମେ 5.50 ଛାଡ଼ିପାରୁ, କିନ୍ତୁ 5.50 ଛାଡ଼ିବା ବି ଦରକାର ପଡ଼ିବନି। ଆମେ ମଡରେଟିଂ କରିବୁ, ତଳ ପାଣିଟାକୁ ପାସ୍ କରାଇବା, ତଳ ପାଣିଟାକୁ ପାସ୍ କରିବା ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରି କରିବୁ। ତେଣୁ ଆମେ 621 ଆସିଯାଇଥିଲେ ଆମକୁ 5,50,000 ପାଣି ଆସିଲେ ବି ଆମେ 4,50,000 ବି ଛାଡ଼ିଲେ ଚଳିବ। ତେଣୁ ସେଇ ଟେକ୍ନିକାଲ ଡିଟେଲ୍ସ ବର୍ତ୍ତମାନ ଆମର ସିନିୟର ଇଞ୍ଜିନିୟର ମାନେ କରୁଛନ୍ତି, ଆନାଲିସିସ୍ କରୁଛନ୍ତି ଏବଂ ସେ ସମ୍ପର୍କରେ ତଥ୍ୟ ଆହୁରି ଯେତେବେଳେ ଆଇଏମ୍ଡିର ତଥ୍ୟ ଆହୁରି ସ୍ପଷ୍ଟ ହେବ, ତାପରେ ଆମେ କ୍ଲିଅର ପିକ୍ଚର ଆପଣମାନଙ୍କୁ ଯଥା ସମୟରେ ଜଣାଇବୁ, ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇବୁ। ତେବେ ଏଇ ଯେଉଁ ସ୍ପେଲ୍ 18ରୁ 20 ପର୍ଯ୍ୟନ୍ତ ଯେଉଁ ଲଘୁଚାପ ଆସିବ, ତା ପାଇଁ ଆମେ ମହାନଦୀ ସିଷ୍ଟମ୍, ମହାନଦୀ ସିଷ୍ଟମ୍ରେ ସେମିତି ମେଜର ଅସୁବିଧା ହେବ ନାହିଁ ବୋଲି ଆମର ବର୍ତ୍ତମାନର ଆକଳନ କହୁଛି। ତେଣୁ ଆମେ ତା ପାଇଁ ଅଧିକ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏଇ ଯେଉଁ ଫେଜ୍ ଫ୍ଲଡ଼୍ଟି ଚାଲିଛି, ଏଇ ଫେଜ୍ଠୁ ଯଥେଷ୍ଟ କମ୍ ପାଣି ସେହି ସମୟରେ ନଦୀରେ ଯିବ। ଉତ୍ତର ଓଡ଼ିଶାରେ ବର୍ଷା ହେବ, ସେଥିପାଇଁ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କୁ ମଧ୍ୟ ଆମେ ସତର୍କ କରେଇଛୁ। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଏଇ ଅଞ୍ଚଳରେ ଟିକେ ବର୍ଷା ହେବ। ତାକୁ ଆଖିରେ ରଖି ଆମର ମୟୂରଭଞ୍ଜରେ ଥିବା ରିଜର୍ଭର ଗୁଡ଼ିକୁ ଆମେ ଟିକେ ଖାଲି କରୁ, ମାନେ କାଳ, ସୁନେଇ, ଖଡ଼ଖାଇ, ବାଙ୍କବାହାଲ ଏବଂ କେଉଁଝରର କାଇଁଝରି, ଆମେ ରେମାଳ, ଆକୁ ଆମେ ଖାଲି କରୁଛୁ। ତେଣୁ ସେ ବର୍ଷା ପାଣି ଆସିଲା ବେଳକୁ ଆମ ପାଖରେ ସ୍ପେସ୍ ଥିବ, ଆମେ ଯଦି ମ୍ୟାନେଜମେଣ୍ଟ କରିବାରେ କୌଣସି ଅସୁବିଧା ହେବ ନାହିଁ। ବ୍ରାହ୍ମଣୀ ଉପରମୁଣ୍ଡ, ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା, ଦେଓଗଡ଼ ଜିଲ୍ଲାରେ ବର୍ଷା ହେଇପାରେ। ତେଣୁ ତାକୁ ଆଖିରେ ରଖିଲି ଆମେ ମଧ୍ୟ ପଦକ୍ଷେପ ନେଉଛୁ। ଯେମିତି ଗତକାଲି କହିଛୁ, ବ୍ରାହ୍ମଣୀ ନଦୀରେ ଆମର ରେଙ୍ଗାଲି ରିଜର୍ଭରର ଜଳସ୍ତର ଯଥେଷ୍ଟ ତଳେ ଅଛି, 117 ଅଛି, ଆମ ପାଖରେ 6 6.5 ମିଟର ଅଛି ଏବଂ ତାପରେ ଆମ ପାଖରେ ଫ୍ଲଡ଼ କୁସନ୍ ଅଛି। ତେଣୁ ତାକୁ ଦେଖିଲେ ଆମେ ମଧ୍ୟ ସେମିତି ବିଶେଷ କିଛି ଅସୁବିଧା ଆଶା କରୁନାହୁଁ। ଏବଂ ଯଦି ଅତ୍ୟଧିକ ପରିମାଣର ବର୍ଷା ହେବ, ଯେଉଁଟାକି ସମ୍ଭାବନା ନାହିଁ, ତାକୁ ଦରକାର ପଡ଼ିଲେ ଆମେ ସେଇଭଳି ଇଣ୍ଡିକେସନ୍ ଆସିଲେ ଆମେ ରିଜର୍ଭର ଅପରେସନ୍ ଆଗରୁ କରିବୁ। ତେଣୁ କୌଣସି ବ୍ରାହ୍ମଣୀ ସିଷ୍ଟମ୍ରେ କୌଣସି ବନ୍ୟା ହେବ ନାହିଁ, ସେଇ ସେଥିପ୍ରତି ବିଭାଗ ସଚେତନ ଅଛି ଏବଂ ବିଭାଗ ତାକୁ ଲକ୍ଷ୍ୟ ରଖିକି ସେମାନେ ତାଙ୍କର ଆକଳନ କରୁଛନ୍ତି। ନାଇଁ ନାଇଁ, ତଳ ମୁଣ୍ଡରେ 50 ମିଲିମିଟର ହେବ ନାହିଁ, ଉପର ମୁଣ୍ଡରେ କଥା କହୁଛି, ତଳ ମୁଣ୍ଡରେ କମ୍ ହେବ। ନାଇଁ, ଦେଖନ୍ତୁ, କଥା ହେଉଛି ତେଲ ବେସିନ୍ରେ ବେଶୀ ବର୍ଷା ହେବାର ନାହିଁ। ତେଣୁ ତାକୁ ଆଖିରେ ରଖିଲେ ଆମେ ଏଠି ମୁଣ୍ଡୁଳୁଠି 7 8 ଭିତରେ, 8 ଭିତରେ ରହିବ, 7 8 8 ରହିଲା ଆମକୁ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ତାକୁ ଆଖିରେ ରଖି ଆମର ମୁଖ୍ୟ ଯନ୍ତ୍ରୀ, ସର୍ବୋଚ୍ଚ ଯନ୍ତ୍ରୀ ସମସ୍ତେ ସେଇ ଦିଗରେ କାମ କରୁଛନ୍ତି। ଏବଂ ଏଇ 2 ଦିନ ହୀରାକୁଦ ଗେଟ୍ କେତେବେଳେ ବନ୍ଦ କିଛି କରାହେବ, କେତେବେଳେ କିଛି ଖୋଲା ହେବ, ତାକୁ ଆମେ ବାଲାନ୍ସିଂ କରିବା ପାଇଁ କରିବୁ। ତେଣୁ ତାକୁ ନେଇ ଯେତେବେଳେ ଧରନ୍ତୁ ଗେଟ୍ ଖୋଲି ଦିଆହେଲା, ଲୋକ ଏହା ବନ୍ୟା ଆସିଯିବ, ସେମିତି ନାହିଁ, ବାଲାନ୍ସିଂ କରିବା ପାଇଁ ସେଇଟା କରାଯିବ। ତେଣୁ ସେ ତାକୁ ସେ ଗେଟ୍ ଅପରେସନ୍କୁ ଦେଖିକି ଆମେ କୌଣସି କନକ୍ଲୁଜନ୍, ଆଡ଼ଭର୍ସ କନକ୍ଲୁଜନ୍ ଡ୍ର ନ କରିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିବି। ଆଜି ହଁ, ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଆକାଶ ମାର୍ଗରେ ବନ୍ୟା ସ୍ଥିତି ଅନୁଧ୍ୟାନ କରିବେ। ଆଉ ତେଣୁ ଅନୁଧ୍ୟାନ କଲା ପରେ ଯଦି ସ୍ୱତନ୍ତ୍ର କିଛି ନିର୍ଦ୍ଦେଶ ରହିବ, ଆପଣମାନେ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ଆମେ ଚେଷ୍ଟା ସମସ୍ତେ ପ୍ରଚେଷ୍ଟାରତ ଅଛନ୍ତି ଯେ ଆମେ ଯେମିତି ଜୀବନହାନିକୁ ଯେତେ କମ୍ରୁ କମ୍ କରିବା। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଗୋଟିଏ ମିସିଂ ରିପୋର୍ଟ ଆମ ପାଖକୁ ଆସିଛି, କନଫର୍ମ ରିପୋର୍ଟ ଆସିନାହିଁ ଏପର୍ଯ୍ୟନ୍ତ। ଆଉ ଗୋଟିଏ ଆଜି ସକାଳୁ ଗଣମାଧ୍ୟମରେ ମୁଁ ଦେଖିଲି କେଉଁଠି ଗୋଟିଏ ନିଖୋଜ ଥିବାର ପୁଣି ଗୋଟିଏ ସୂଚନା ଆସିଛି, କିନ୍ତୁ ଜିଲ୍ଲା ପ୍ରଶାସନକୁ ମୁଁ ଖବର ଦେଇଛି, ସେମାନେ ତାକୁ ଭେରିଫାଏ କରୁଛନ୍ତି, ସେ ସତ କି ମିଛ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏଇ 2ଟି ଛାଡ଼ିଦେଲେ ଆମ ପାଖରେ ଆଉ କୌଣସି ସେମିତି ଖବର ନାହିଁ। ଏବଂ ରିଲିଫ୍ ବ୍ୟବସ୍ଥା ଚାଲିଛି। ଆଉ ମାନେ ଯେଉଁ ଫ୍ରି କିଚେନ୍ ବା ଡ୍ରାଏ ଫୁଡ଼୍ ବ୍ୟବସ୍ଥା ସରିଲା ପରେ କେତେ ଦିନର ରିଲିଫ୍ ଦରକାର ପଡ଼ିବ, କ'ଣ ଦରକାର ପଡ଼ିବ, ତାକୁ ଆମେ ଆକଳନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ତ କାମ କରିବୁ। କ୍ଷୟକ୍ଷତି ଆକଳନ ପାଇଁ ଆମର ସବୁବେଳେ ଗୋଟେ ଷ୍ଟାଣ୍ଡିଂ ଗାଇଡ଼ଲାଇନ୍ ଅଛି। ତେବେ ବର୍ଷା ପାଣି ନ ଛାଡ଼ିଲା ପର୍ଯ୍ୟନ୍ତ ଆକଳନ କରିବାଟା ଠିକ୍ ହେବ ନାହିଁ, ଆଉ ମଧ୍ୟ ନ୍ୟାୟୋଚିତ ହେବ ନାହିଁ। ତେଣୁ ଜେନେରାଲି ବର୍ଷା ଛାଡ଼ିଗଲା ପରେ, ବଢ଼ି ଛାଡ଼ିଗଲା ପରେ ଧାନ ବିଲ ଗୁଡ଼ିକର କ'ଣ ଅବସ୍ଥା ଅଛି, ପରିବା ବିଲ ଗୁଡ଼ିକର କ'ଣ ଅବସ୍ଥା ଅଛି ତାକୁ ଦେଖିବାକୁ ପଡ଼ିବ। ତେଣୁ ଆମକୁ କ୍ଷୟକ୍ଷତି ଟିକେ ସମୟ ଲାଗିବ କରିବା, କାରଣ ପାଣି ନ ଛାଡ଼ିବା ପର୍ଯ୍ୟନ୍ତ ଆମେ କ୍ଷୟକ୍ଷତିର ଆକଳନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ କେବେ ବି କହିବୁ ନାହିଁ। କାରଣ ଯେମିତି କାଲି କହୁଥିଲି, ଯେଉଁମାନଙ୍କର କଚ୍ଚା ଘର ଅଛି ଏମିତି ଠିକ୍ ଦିଶୁଥିବ, କିନ୍ତୁ ପାଣି ଛାଡ଼ିବାର ଦିନେ 2 ଦିନ ପରେ ଦେଖିବେ କାନ୍ଥ ଭୁଷୁଡ଼େ। ତେଣୁ ଆମେ ଯଦି ଆଜି ବର୍ଷା ବନ୍ଦ ହେଇଗଲା, ବଢ଼ି ଆଜି କମିଗଲା, ଆମେ ସାଙ୍ଗେ ସାଙ୍ଗେ ଯଦି ଯାଇକି ଇଏ କରିବୁ, ଆମ ଆସେସମେଣ୍ଟ ପରେ ହୁଏତ ପୁଣି ଘର କେତେଟା ଭାଙ୍ଗି ଯାଇପାରେ। ତେଣୁ ଆମେ ଟିକେ ସତର୍କତାର ସହିତ କରିବୁ। ଆମେ ଏସବୁ ଜିନିଷରେ ତରତରିଆ ହେଇକି କରିକି କିଛି ଲାଭ ନାହିଁ। ଆମେ ଆକଳନଟି କେମିତି ଠିକ୍ କରିବା ସେ ଦିଗରେ ଦୃଷ୍ଟି ଦେବା ଏବଂ ସଠିକ୍ ସମୟରେ ଆକଳନ ଜିଲ୍ଲାପାଳମାନଙ୍କୁ ତ ଆମର ନିର୍ଦ୍ଦେଶ ଅଛି, ଷ୍ଟାଣ୍ଡିଂ ଗାଇଡ଼ଲାଇନ୍ ଅଛି, ଏବଂ ଆମେମାନେ ମଧ୍ୟ କହିଛୁ ଯେ ବର୍ଷା ବନ୍ୟା ଛାଡ଼ିଲା ପରେ ତାପରେ ଆମେ ଆକଳନର ପ୍ରକ୍ରିୟା ଆରମ୍ଭ କରିବା। ବର୍ତ୍ତମାନ କେହି ଆକଳନ କଥା ଭାବନ୍ତୁ ନାହିଁ, ବର୍ତ୍ତମାନ ରିଲିଫରେ ଧ୍ୟାନ ଦିଅନ୍ତୁ। ତେବେ ନିଶ୍ଚିନ୍ତ ତ ଆଗାମୀ 48 ଘଣ୍ଟା ତ ନିଶ୍ଚିନ୍ତ ଏ ସ୍ଥିତିଟା ରହିବ। ତାପରେ ଆମେ ଯେହେତୁ ଗୋଟେ ଲଘୁଚାପଟା ଅଛି, ତାର ସବିଶେଷ ଆକଳନ ହେଇଗଲା ପରେ ଆମେ ଆଉ ତ ଆମେ ଫୋରକାଷ୍ଟଟାକୁ ଆମେ ପ୍ରପର କହିପାରିବୁ। ତେବେ ନେକ୍ସଟ 48 ଆୱାର୍ସ ନିଶ୍ଚିନ୍ତ ସ୍ଥିତି ରହିବ। ଆମେ 9 ଲକ୍ଷ କ୍ୟୁସେକ୍ ପାଣି ବି ଯେତେବେଳେ ମୁଣ୍ଡୁଳିଠି ବି ଯିବ, ତେଣୁ 12 ଲକ୍ଷ ତୁଳନାରେ କମ୍, 12 ଲକ୍ଷ ତୁଳନାରେ କମ୍, କିନ୍ତୁ 9 ଲକ୍ଷର ପାଣି ତ ଯିବ। ଯେଉଁ ଏରିଆରେ ଘାଇ ହେଇଛି ସେ ଘାଇ ତଳ ପର୍ଯ୍ୟନ୍ତ ପାଣିଟା ନ ଆସିଲା ପର୍ଯ୍ୟନ୍ତ ସେ ଘାଇ ଅଞ୍ଚଳରେ ତ ପାଣି କିଛି କିଛି ପଶିବ। ତେଣୁ ବନ୍ୟା ପରିସ୍ଥିତିଟା ଆମେ 48 ଆୱାର୍ସ ନିଶ୍ଚିନ୍ତ ଭାବେ ରହିବ ଏଇଭଳି। ତାପରେ ଫର୍ଦର କ'ଣ ହେବ ଆମେ ଆପଣଙ୍କୁ ଅପଡେଟ୍ କରିବୁ। ଏଗେନ୍ କାଲି କହିଛି, ଶୁଣନ୍ତୁ, ଆଉ ଜିଲ୍ଲା କେଉଁଠୁ ଆସିବ? ଯେଉଁ ଯେତିକିଟା ଜିଲ୍ଲା, ଶୁଣନ୍ତୁ, କେନ୍ଦ୍ରାପଡ଼ାର ଯେଉଁଟା ମହାନଦୀ ସିଷ୍ଟମ୍, ଯେଉଁଠି ମହାନଦୀ ସିଷ୍ଟମ୍ ଅଛି ସେଇଟା ତାଠୁ ତ ବାହାରେ ହେବନି। ସେଇ ଡିଷ୍ଟ୍ରିକ୍ଟର ନାଁ ତ ଆମେ ଆଗରୁ କହିସାରିଛୁ। ତେଣୁ ତାଠୁ ଅଧିକ ଜିଲ୍ଲା କେଉଁଠି ଆସିବ? ସମ୍ପୂର୍ଣ୍ଣ ହେବ କେମିତି? ଆରେ ବାବୁ, ଖୋର୍ଦ୍ଧାରେ ମହାନଦୀର ପୁରା ଏରିଆ ତ ନାହିଁ, ଆପଣ କେନ୍ଦ୍ରାପଡ଼ାର ତ ପୁରା ନୁହେଁ, ଯେତିକି ଏରିଆ ଅଛି ଆମେ ତାକୁ ଅଲରେଡ଼ି କହିସାରିଛେ। ତେଣୁ ଏରିଆ ବଢ଼ିବନି, ମହାନଦୀ ସିଷ୍ଟମ୍ ଏରିଆ ଯେତିକି ତାରି ଭିତରେ। ଦେଖନ୍ତୁ, ସେମାନେ ତ ଫିଲ୍ଡରେ ବୁଲୁଛନ୍ତି। ଗତକାଲି ବି ଉଭୟ ସତ୍ୟବ୍ରତ ସାହୁ ଆମର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆଉ G Raghu director technical education Jagatsinghpur ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛନ୍ତି। ସେମାନେ ରାତି ସାରା ବି ବୁଲୁଛନ୍ତି। କାଲି ସତ୍ୟବ୍ରତ ସାହୁଙ୍କ ସହିତ ମୁଁ ରାତି 12:15 ପରେ କଥା ହେଇଥିଲି। ସିଏ ଟେଲିଫୋନ୍ କରିକି ମୋତେ ଜଣାଇଲେ ଯେ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଆଉ ଅଧିକ ବୋଟ୍ ପାଇଁ ଆମର ଏସ୍ଆର୍ସିଙ୍କର ତ ଆଡ଼ଭାଇଜରୀ ପଳାଇ ଯାଇଥିଲା, ତେଣୁ ତାକୁ ବ୍ୟବହାର କରିକି ଜିଲ୍ଲାପାଳ ରାତିରେ ବୋଟ୍ ମୋବିଲାଇଜ୍ କରୁଛନ୍ତି। ଆଡ଼ିସନାଲ୍ ବୋଟ୍ ମଧ୍ୟ ଲୋକମାନଙ୍କର ଯେଉଁଠି ଦରକାର ପଡ଼ିବ ସେଠି ଦେବେ। ଦେନ୍ ସେମିତି ଆଜି ଗୋଟିଏ ରିକ୍ୱେଷ୍ଟ ଆମକୁ ଆସିଲା, ସୁନ୍ଦରପଦାରୁ ମଧ୍ୟ କିଛି ବୋଟ୍ ଦେବା ପାଇଁ କଲେକ୍ଟର ଚାହିଁଲେ। ଯଦିଓ ରିଲିଫ୍ର ବୋଟ୍ର ଆବଶ୍ୟକତା ନାହିଁ, ସେମାନେ ଅତ୍ୟାବଶ୍ୟକୀୟ ପଦାର୍ଥ ପାଇଁ, ପନିପରିବା, କ୍ଷୀର ଇତ୍ୟାଦି ପାଇଁ ସେଠି ମଧ୍ୟ ଜିଲ୍ଲାପାଳ ତାଙ୍କର locally boat, private boat hire କରିକି ଦେବା ପାଇଁ ଆମେ କହିଛୁ। ବର୍ଷା ଯୋଗୁଁ ବଢ଼ି ପରିସ୍ଥିତି ଆଉ ଖରାପ ହେବ ନାହିଁ। ଓକେ, ବର୍ଷା ହେବ, ବର୍ଷା ଗୋଟେ ବଢ଼ି ପରିସ୍ଥିତିରେ ଯେଉଁଠି ଘର ଭିତରେ, ଗାଁ ଭିତରେ ପାଣି ଅଛି, ଯେଉଁଠି ଲୋକମାନେ ବାହାରେ ଆସିକି ଅଛନ୍ତି, ସେମାନଙ୍କ ପାଇଁ ତ ନିଶ୍ଚିନ୍ତ ଟିକେ ଅସୁବିଧା ହେବ। ସେଥିପାଇଁ ଗତକାଲିଠୁ ଜିଲ୍ଲାପାଳମାନଙ୍କୁ ମୁଁ ସ୍ପଷ୍ଟ ଭାବରେ କହିଛି। ଆଜି ରାତି ମଧ୍ୟ ସମସ୍ତ ଜିଲ୍ଲାପାଳଙ୍କ ସହିତ ଏଇ 4ଟି ଜିଲ୍ଲାର ବ୍ୟକ୍ତିଗତ ତାଙ୍କୁ କହିଛି ଏବଂ ଆଜି ସକାଳୁ ଉଠିକି ମଧ୍ୟ 6ଟା ବେଳୁ ମେସେଜ୍ ଦେଇଛି ଯେ ଏକ୍ସପେଡାଇଟ୍ ଯେଉଁ ଯେଉଁ ଜାଗାରେ ପଲିଥିନ୍ ଦେବାର ଆବଶ୍ୟକତା ଅଛି ସେଠି ପଲିଥିନ୍ ବାଣ୍ଟିବାର ବ୍ୟବସ୍ଥା କର। କାରଣ ଲୋକମାନଙ୍କୁ ନିଶ୍ଚିନ୍ତ କିଛି ତ ବର୍ଷା ହେଲେ ନ୍ୟାଚୁରାଲି ଟିକେ ତ ହଇରାଣ ହେବେ। ତେଣୁ ସେ ହଇରାଣକୁ ଆମେ କେତେ କମ୍ କରିପାରିବା ସେ ଦିଗରେ ଜିଲ୍ଲାପାଳମାନେ ତତ୍ପର ହେବେ। ତେଣୁ ପଲିଥିନ୍ ତ ଆଡିକ୍ୱେଟ୍ ଷ୍ଟକ୍ ଅଛି, ତେଣୁ ପଲିଥିନ୍ ସପ୍ଲାଏ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ଏକ। ଦ୍ୱିତୀୟରେ, ଆପଣଙ୍କର ସାମ୍ବାଦିକମାନଙ୍କ ପାଖରୁ ମୁଁ କିଛି ଭଲ ଭିଜୁଆଲ୍ସ ପାଉଛି। ଜଗତସିଂହପୁର ଜିଲ୍ଲାରୁ ଭଲ ଭଲ ଭିଜୁଆଲ୍ ମୋ ପାଖକୁ ଆସିଛି, ଯେଉଁଠି ପ୍ରୋଆକ୍ଟିଭ୍ କାମ କିଛି ହେଇଛି ଏବଂ ସେଇ କାମକୁ ମଧ୍ୟ ମୁଁ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଜିଲ୍ଲାପାଳମାନଙ୍କୁ କହିଛି, ତୁମେ ବି କରୁଥିବ ମୁଁ ଜାଣିନି, କିନ୍ତୁ ଆମ ପାଖରେ ଫଟୋ ନାହିଁ, କିନ୍ତୁ ଯଦି ନ କରୁଥିବ ବି ସେଇଭଳି କର। ସେମାନେ କ୍ୟାଟଲ୍ କ୍ୟାମ୍ପ କରୁଛନ୍ତି, ମେଡ଼ିସିନ୍ କ୍ୟାମ୍ପ, ପୁରା ମେଡ଼ିକାଲ କ୍ୟାମ୍ପ ବି ମଧ୍ୟ କରୁଛନ୍ତି ଏବଂ ରିଲିଫ୍ ଯେଉଁ ଗାଁରେ ଲୋକମାନେ ଅଛନ୍ତି ସେଠି ତାଙ୍କୁ ଡ୍ରାଏ ଫୁଡ଼୍ କ୍ୟାମ୍ପ କରିକି ମଧ୍ୟ ବାଣ୍ଟୁଛନ୍ତି। ସୋ ଏଇଭଳି କିଛି ଭଲ କିଛି ଜାଗାରେ ଆସୁଛି। ଜିଲ୍ଲାପାଳ କେନ୍ଦ୍ରାପଡ଼ା ମଧ୍ୟ କହିଲେ ଯେ ଆମେ ସେମିତି କରୁଛୁ। ତେଣୁ ସବୁ ଜିଲ୍ଲାପାଳମାନଙ୍କୁ ଆମର ଏଇ ଆଡ଼ଭାଇସ୍ଟା ହେଉଛି ଯେ ଟିକେ ବର୍ତ୍ତମାନ medical team, veterinary team, drinking water disinfection team ଆକୁ ଟିକେ ମୋବିଲାଇଜ୍ କରାଯାଉ। ଯେଉଁଠି ଯେଉଁଠି ପାଣି କମୁଥିବ ସାଙ୍ଗେ ସାଙ୍ଗେ ସେଠି ଡିସ୍ଇନଫେକ୍ସନ୍ ହେବା ଦରକାର, ଆଉ medical team immediately, veterinary team, medical team ପହଞ୍ଚିବା ଦରକାର। ଆଉ ପାଣି ଛାଡ଼ୁ ଛାଡ଼ୁ ଏଗ୍ରିକଲଚର ଡିପାର୍ଟମେଣ୍ଟର ବହୁତ ଏଗ୍ରିକଲଚର ଆଣ୍ଡ ହର୍ଟିକଲଚର ଟିମ୍ ସିଏ ମଧ୍ୟ ଏରିଆ ବୁଲିବେ, ବୁଲିକି ତାକୁ କ୍ରପ୍ ଆଡ଼ଭାଇଜର ଦେବେ। ଆସେସମେଣ୍ଟ କଥା, ଆସେସମେଣ୍ଟ ପୂର୍ବରୁ କ୍ରପ୍ଟାକୁ କେମିତି ଯାହା ବି ଅଛି ତାକୁ କେମିତି କେତେ ରିଭାଇଭ୍ ଆମେ କରିପାରିବା ସେ ସମ୍ପର୍କରେ ମଧ୍ୟ ଆଡ଼ଭାଇଜରୀ ଦେବେ, ଚାଷୀ ଭାଇମାନଙ୍କୁ ଦେବେ। ମହାନଦୀ ରିଜର୍ଭ ଲେବୁଲଟା କହିଦିଅ। ଆମର 624.43 11ଟା ବେଳେ ଥିଲା। ଇନଫ୍ଲୋ ଥିଲା 4,40,000 କ୍ୟୁସେକ୍ ଆଣ୍ଡ ଆଉଟଫ୍ଲୋ ଥିଲା 6,34,000 କ୍ୟୁସେକ୍, ମାନେ 2,34,000 କ୍ୟୁସେକ୍ ଅଧିକ ପାଣି ଆମେ ଛାଡ଼ୁଛୁ। ଆଉ ମୁଣ୍ଡୁଳିରେ ଆପଣ ଯେଉଁ ଆମେ କହିଲୁ 10 ଲକ୍ଷ 26 ଅଛି, ଟିକେ ଫ୍ଲକ୍ଚୁଏସନ୍ ପାଇଁ ସେ ବାହାର ପାଣି ମିଶିକି ଟିକେ ବଢ଼ିଛି, ସେ ଫର୍ଦର ରିଡ୍ୟୁସ୍ କରିବ। ଆଉ ଟିକେ କହିଦିଅ, ମାନେ ତୁମର ଯେଉଁ ଆଉ ଏଇ ଯେଉଁ ଆଗାମୀ ଗେଟ୍ ବନ୍ଦ କରିବା ପାଇଁ, ଗେଟ୍ ବନ୍ଦ କରିବା ପାଇଁ ଆମେ ଆଜି ନିଶ୍ଚୟ କିଛି ଗେଟ୍ ବନ୍ଦ କରିବୁ। ତା ପାଇଁ ନିଷ୍ପତ୍ତି ଆମ 3ଟା ପରେ ଆପଣମାନଙ୍କୁ ଜଣାଇବୁ କେତେଟା। ପାଖାପାଖି ଆମେ ଫାଷ୍ଟ ଫେଜ୍ରେ 6ଟା ଖଣ୍ଡେ ବନ୍ଦ କରିବା ପାଇଁ ନିଷ୍ପତ୍ତି କରିବୁ ଏବଂ ତାଠୁ ଅଧିକ ଯାହା ଯାହା ହେବ ମୁଁ ଆପଣଙ୍କୁ ଜଣାଇବି ସବସିକ୍ୱେଣ୍ଟଲି। ଆଉ ଯେଉଁ ସାର୍ କହିଥିଲେ ଯେଉଁଟା ଏଇ ଯେଉଁ ଆଗାମୀ ଲଘୁଚାପରେ ଆମେ ମ୍ୟାକ୍ସିମମ୍ ପାଇବା ସେଇ 5.5 କ୍ୟୁସେକ୍ସ ଆଣ୍ଡ ଡାଉନ୍ ଷ୍ଟ୍ରିମ୍ରେ ବି କିଛି ଆମେ ପାଇବା। ଯେଉଁ ଡାଉନ୍ ଷ୍ଟ୍ରିମ୍ରେ ଅପର କ୍ୟାଚମେଣ୍ଟରୁ ଡାଉନ୍ ଷ୍ଟ୍ରିମ୍ରେ ଟିକେ କମ୍ ବର୍ଷା ହେବ, ସେ ଯେଉଁ ଇନଫ୍ଲୋଟାକୁ ଆଖିରେ ରଖିକିରି ଆମେ ତାକୁ କଣ୍ଟ୍ରୋଲ କରିବୁ, ଯେମିତିକି ମୁଣ୍ଡୁଳି ପାଖରେ ଆମେ 8ରୁ 9 ଭିତରେ ରଖିବା।